ଉପରେ ମାତିଛନ୍ତି ସାଇବର ଲୁଟେରା। ନିୟମଗିରି ମାଓବାଦୀ ନାଁରେ ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ, 2 ଲକ୍ଷ ଟଙ୍କା ଦିଅ ନହେଲେ ତୋ ପରିବାରକୁ ଉଠାଇ ନେବୁ, ଜୀବନରେ ମାରିଦେବୁ। ଏଭଳି ଧମକପୂର୍ଣ୍ଣ ମେସେଜ ଆସୁଛି ରାୟଗଡ଼ା ବିଷମ କଟକ ଥାନା ଚାଟିକଣାରେ କାର୍ଯ୍ୟରତ ଥିବା ସୀମାଞ୍ଚଳ ପାଣିଗ୍ରାହୀ ଓରଫ ବାବୁଙ୍କ ହ୍ୱାଟ୍ସଆପ୍ ନମ୍ବରକୁ। ଟିକେ ଭଲ କରି ଦେଖନ୍ତୁ ଆସିଥିବା ଏହି ମେସେଜ ଗୁଡ଼ିକ। ଏଥିରେ ସଫା ସଫା ଲେଖା ହୋଇଛି, 2 ଲକ୍ଷ ଟଙ୍କା ଦେ ନହେଲେ ତମ ଫ୍ୟାମିଲିକୁ ଉଠାଇ ନେବୁ, ଜୀବନରେ ମାରିଦେବୁ। ଆଉ ଫ୍ୟାମିଲିକୁ ଉଠାଇ ନେଲା ପରେ 2 ଲକ୍ଷ ଜାଗାରେ ତୁ 20 ଲକ୍ଷ ଦେବୁ ବୋଲି ଖୁଲମ ଖୁଲା ଧମକ ଦେଉଛି ସାଇବର ଠକ। ଆଉ କହୁଛି, ତୋ ପୁଅକୁ ତୁ ଭଲ ପାଉନାହିଁ କି ନା ତୋ ସ୍ତ୍ରୀକୁ ଭଲ ପାଉନାହିଁ, ଅନ୍ତତଃ ତୋ ବୁଢ଼ା ବାପା କଥା ଟିକେ ଚିନ୍ତା କରେ, ପଇସା କୁଆଡ଼େ ନେଇକି ଯିବୁ, ଯାହାକୁ ହେଲ୍ପ ପାଇଁ ଡାକୁଛୁ ସେ କିଛି କରିପାରିବେ ନାହିଁ। ମତେ ଅର୍ଡର ଥିଲା ତୋତେ ୱାର୍ଣ୍ଣିଂ ଦେବା ପାଇଁ ଆଉ ଟଙ୍କା ମାଗିବା ପାଇଁ, ତୁ ଟଙ୍କା ଦେଲୁ ନାହିଁ, ମୋ ଗୁରୁକୁ ଏକଥା ଜଣାଇଦେବି। ନେକ୍ସଟ ତୋ ସହିତ ଗୁରୁ ସିଧାସଳଖ କଥା ହେବେ, ତଥାପି ମାନିଯା, ଏବେ ବି ସମୟ ଅଛି, ପେମେଣ୍ଟ ଜଲ୍ଦି କର, ନହେଲେ ତୋ ଫ୍ୟାମିଲିକୁ ଆଉ ତୋ ନାନୀର ଫ୍ୟାମିଲିକୁ ତୁ ଅଯଥାରେ ବିପଦରେ ପକାଉଛୁ, ପଇସା ଦେବୁ କି ନାହିଁ କହିଦେ, ନହେଲେ ଆମ କାମ ଆମେ ଷ୍ଟାର୍ଟ କରିବୁ। ସେମାନେ ମୋ ପରିବାରକୁ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି, ତଥା ପରିବାର ସହିତ ମୋ ସମ୍ପର୍କୀୟ ସାଙ୍ଗସାଥି ସମସ୍ତଙ୍କୁ ନାଁ ସହିତ ସେ ମେସେଜ୍ରେ ଛାଡ଼ୁଛନ୍ତି ଯେ ଯଦି ପଇସା ନଦେବୁ ତ ପରିବାର ପିଲା ଛୁଆ ସମସ୍ତଙ୍କୁ କିଡ଼ନାପ୍ କରିଦେବୁ, ମାରିବୁ, ତଥା ଅସଭ୍ୟ ଭାଷା ଅଶ୍ଳୀଳ କଥା ବି ଲେଖିଛନ୍ତି। ସେଇଟା ଭାରତର ନମ୍ବର ନାହିଁ, ମୁଁ ଯାହା ଜାଣିପାରିଲି 9ଟା ନମ୍ବର ଅଛି, +1 ଥାଇକି 9ଟା ନମ୍ବର ଅଛି, ଯାହାକି ଆମ ଭାରତର ନମ୍ବର ନାହିଁ। ଏଇଟା ଜାଣିବା ପରେ ମୁଁ ନିକଟସ୍ଥ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମୋର ଆବେଦନ ଜଣାଇଥିଲି, କିନ୍ତୁ ବର୍ତ୍ତମାନ ଯାଏ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଭୟଭୀତ ହେଇ ରହିଛି, ସେମାନେ ବି ବାରମ୍ବାର ମେସେଜ୍ କହୁଛନ୍ତି, ତୁ କେଉଁଠି ଯାଉଛୁ, କାହା ସହିତ ମିଶୁଛୁ, କ'ଣ କଥା ହେଉଛୁ, ସେଇଟା ବି ମେସେଜ୍ରେ ପ୍ରତି ମୁହୂର୍ତ୍ତରେ ଛାଡ଼ୁଛନ୍ତି। ଆଉ ଦୁର୍ବୃତ୍ତ ଏକଥା ମଧ୍ୟ କହୁଛି, ଆମେ 20 ବର୍ଷ ହେଲା ଏଭଳି କାମ କରୁଛୁ, ସାଇବର କ୍ରାଇମ୍ ଆମର କିଛି କରିପାରିବେ ନାହିଁ, ଆଉ ଯେଉଁ ହ୍ୟାକରକୁ ତୁ ଆମ ପଛରେ ଲଗାଇଛୁ ସେ 16 ଥର ଟ୍ରାକ୍ କରିବା ପାଇଁ ଚେଷ୍ଟା କରିସାରିଲାଣି, ହେଲେ ସିଏ ମଧ୍ୟ ଆମର କିଛି କରିପାରିବ ନାହିଁ। ମାର୍ଚ୍ଚ 16 ତାରିଖରୁ ଆରମ୍ଭ କରି ଆଜିକୁ 24 ଦିନ ଧରି ସୀମାଞ୍ଚଳ ପାଣିଗ୍ରାହୀ ଓର ବାବୁଙ୍କ ପାଖକୁ ଲଗାତାର ଏପରି ଧମକପୂର୍ଣ୍ଣ ମେସେଜ୍ ଆସୁଥିବା ଘଟଣାକୁ ନେଇ ଏବେ ଚିନ୍ତିତ ଆଉ ଭୟଭୀତ ଅଛନ୍ତି ତାଙ୍କ ସ୍ତ୍ରୀ। ଯେଉଁ ବ୍ୟକ୍ତି ଏ କାମ କରୁଛି ସେ ଦେଶ ନୁହେଁ, ତେଣୁ ତାକୁ ଯଥାଶୀଘ୍ର ଧରିକି ଉଚିତ ଦଣ୍ଡ ଦିଆଯିବା ଦରକାର। ତେଣୁ ମୁଁ ସବୁ ପ୍ରଶାସନକୁ ବି ଅନୁରୋଧ କରୁଛି, ଯଦି ଆମର ଧନ ଜୀବନ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ଏହା ପାଇଁ ଉଚିତ ପଦକ୍ଷେପ ନିଆଯାଉ। ତ ପୁଅ ଦାଣ୍ଡରେ ଖେଳୁଛି ବୋଲି କହୁଛି, ଆଉ ଆମେ ଯେତେବେଳେ ପୁଅକୁ ଆଣିକି ଘର ଭିତରେ ବନ୍ଦ କରିକି ରଖୁଛୁ, ସାଙ୍ଗେ ସାଙ୍ଗେ ମେସେଜ୍ ଆସୁଛି ଯେ ଆମକୁ ଡରିକି ତମେ ନେଇକି କବାଟ ବନ୍ଦ କରିଦେଲ, ଆମ ଘରେ ମୋ ସ୍ୱାମୀ ଉପରେ ସବୁବେଳେ ଚିନ୍ତା ଭାର ଭରି ରହିଥାଉଛି, ସେ ଭଲରେ ଖାଇବା ପିଇବା ଛାଡ଼ିଦେଲେଣି, ସବୁବେଳେ ମାନସିକ ଚିନ୍ତାରେ ରହୁଛନ୍ତି, ଘରେ ସୁଖ ଶାନ୍ତି ବୋଲିବା ଜିନିଷ ବିଲକୁଲ ବି ନାହିଁ। ମୋବାଇଲ ଦେଖିବା ମାତ୍ରେ ନାନା ପ୍ରକାରର ମେସେଜ୍ ଆସୁଛି, ତ ମାଇଗିନାକୁ ଉଠେଇକି ନେଇଯିବୁ, ତ ପିଲା ଛୁଆକୁ ନେଇଯିବୁ, ସବୁବେଳେ ଆମ ମନରେ ଭୟର ଆଶଙ୍କା ରହୁଛି। ସେପଟେ ସାଇବର ଠକ କେବଳ ଏଇ ଜଣେ କର୍ମଚାରୀଙ୍କୁ ଏଭଳି ମେସେଜ୍ କରୁଛି ତା ନୁହେଁ, ସ୍ଥାନୀୟ ଅଞ୍ଚଳରେ ଏପରି ଅନେକ ଲୋକଙ୍କୁ ଏଭଳି ଧମକପୂର୍ଣ୍ଣ ମେସେଜ୍ ଦେଇ ଭୟଭୀତ କରାଇ ଟଙ୍କା ମାଗୁଥିବା ବେଳେ ପୂର୍ବରୁ ଅନେକ ଲୋକଙ୍କ ଠାରୁ ଟଙ୍କା ଆଦାୟ କରିନେଇଛି ଏହି ସାଇବର ଠକ, ହେଲେ ଭୟରେ କେହି ମୁହଁ ଖୋଲିବାକୁ ନାରାଜ। ତେବେ ଏନେଇ ସରକାରୀ କର୍ମଚାରୀ ଜଣକ ବିଷମ କଟକ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ପରୋକ୍ଷରେ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ ପ୍ରଶ୍ନ, କିଏ ଏହି ଦୁର୍ବୃତ୍ତ ଆଉ କିଏ ତା ଗୁରୁ, କାହିଁକି ନିୟମଗିରି ମୂଳ ନିବାସୀ ନାଁରେ କରୁଛି ଏଭଳି କାଣ୍ଡ? ତେବେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ତଦନ୍ତ ଚାଲୁଥିବା କଥା ପୋଲିସ କହୁଥିବା ବେଳେ ଦୁର୍ବୃତ୍ତଙ୍କ ପାଖକୁ କେବେ ପହଞ୍ଚୁଛି ପୋଲିସ, କେବେ ଦୁର୍ବୃତ୍ତକୁ ଲୋକଙ୍କ ସାମ୍ନାକୁ ଆଣୁଛି ତାହା ସମୟ ହିଁ କହିବ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ ନ୍ୟୁଜ୍।